ଆରେ ଆଜି ରଜୁଟା ତିନା ଭାଇ ଆସିକି ବସି ବସି ଗଲା, ମାଇପ ମୋର ବାହାରିଲାନି, ହଉ ଏକୁଟିଆ ଜଙ୍ଗଲ ଆଡ଼େ ପଳେଇ ଆଇଛି ବାଟୁଳି ଫାଟୁଳି ଧରିକି। ଏରେ ଗଳୁନୁ ଭାଇକି, ଖାତିରି କରୁନୁ କ'ଣ ବେ, ତିନା ଭାଇକି ତୁ ଖାତିରି କରୁନୁ, ଛୁଇବୁ ଆଉ କାହା କରିବୁ ହେଇ। ଏରେ ନେଳିଆଟାରେ କେଡ଼ ବଡ଼, ମାରିକି ଆଜି ଆକୁ ଗଳେଇବି, ଆକୁ ତ ଗଳେଇବି ଆଉ, ମୋର ତ ଲକ୍ଷ୍ୟ ଅଛି ଆଉ ହେଇ। ଆରେ ଏତେ ବାଟ ଯାଉନି ହେଇ, କ'ଣ ଗୋଟେ ବ୍ୟବସ୍ଥାର ଅବସ୍ଥା କରିବି ନା, ନଗଲେ ହବନି, ଏଇଠି ଆଜି ବାଡ଼େଇକି ପୋତିବି, ତାକୁ ମାରିକି କଣା କରିବି କ'ଣ ବୋଲି ଭାବୁଛୁ ବେଲୁନୁ, ମୋତେ ଚକମା ଦେଇକି ପଳେଇବୁ ହେଇ। ବାଇଛି ରେ ବା, ଏରେ କଣା ହେଇଛି ରେ, ବୁଲି ବୁଲିକି ପଡ଼ୁଛି, ଆରେ ପୁରା ଖୁସି, ଯାଉଛି ମୋ ପୁଅ ଝିଅ ପାଇଁ ନେଇଯିବି, ଆରେ ମୋର ତ ବାହାଘର ହେଇନି, ହଁ ହଉ ଏରେ ଉପୁଡ଼ୁ ବେ ହେଇ, ଉପୁଡ଼ୁନୁ ଉପୁଡ଼ି। ଆରେ ତତେ ଏତେ କଷ୍ଟ କରି ଗଳେଇଲି, ତୁ କ'ଣ ଏଇଠି ଲାଖିବାକୁ, ତତେ ଆଉ କେଉଁଠି ମିଳିଲାନି, ତୁ ଏଇ କନ୍ଦିରେ ଆସି ପଡ଼ିଯାଇଛୁ, କେମିତି କ'ଣ କରିବି ମୁଁ ଆଗ ପଛେ କିଛି ଜାଣିପାରୁନି। ବାପରେ କି ଗଛ ଇଏ, ଆରେ ଚଢ଼େଇକି ତତେ ଖସିଆ ଯା ରହିବା, ଟେନସନ୍ ନାହିଁ ନା, ଭାଇ ଅଛି ତିନା ଭାଇ ଛବି ପୁଅ, କାଇଁ ଟେନସନ୍ ହେଉଛୁ। ହେଲେ ବୋଉ ଲୋ ପଇଲି ରେ, ପଇଲି ମୋ ପାଟିରେ ପଶିଗଲା ରେ, ହେ ବୋଉ ଏ କି କଷ୍ଟ, ମୋ ମୁଣ୍ଡ ହିଟ୍ କରୁଛି, କେମିତି କ'ଣ କରିବି। ଆରେ ଏଇରେ ବାଟୁଳି ଅଛି, ବଡ଼ ବାଟୁଳି କରିକି ଆଣିକି ଗଳେଇଦେବି ହେଇରେ, ଆଇଲି ତିନା ଭାଇକି କ'ଣ ବୋଲି ଭାବୁଛି କି ରେ। ଆରେ ଯା, ଯାଇକି ତାକୁ ଉଡ଼େଇ ଦେ, ହେ କ'ଣ ଯାଉନୁ, ଆରେ ଭାଇକି ଖାତିରି କରୁନୁ, ଏ ପେଲି ଦହି ଏ ଯାବେ, ଆରେ ଆଗରୁ ପେଲେ ଯାଉନୁ ପଛରୁ ପେଲେ, ତ ବୋରାଣୀ ତ ମାରାଣୀ ତ ଯାରେ, ଏ ବୋଉଲୋ ମୋତେ ନେଇଗଲା କ'ଣ ବେ। ଆରେ ଯା ହଉ ଗଳିଛୁ ତ, ଆରେ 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 ଲାଣ୍ଡିଂ କର, ଲାଣ୍ଡିଂ କର, ମୋତେ ଖୁସି ଲାଗୁଛି, ଏଇଠି ତୁ ରହ, ଏଇଠି ରହ ମୁଁ ଦେଖିବି ଏଇଟା କ'ଣ, ଏଡ଼ ବଡ଼ ନେଳିଆଟା ୱେଷ୍ଟଇଣ୍ଡିଜରୁ ପଳେଇ ଯାଇଛି କିରେ। ଆରେ ଭଲ ଲାଗୁଛି, ଏଡ଼ ବଡ଼ ଆରେ ଜନ୍ତୁ ଜନ୍ତା ନୁହଁଟି ନା ବେ, ଆରେ ଭାଇ ଇଏ କ'ଣ ଆ କଲାଇ ଖାଇ ପାଇକି ଦେବରେ, ଆରେ ନା ବେ, ଆରେ ଜନ୍ମ କରୁଛି ରେ। ଆରେ ମୁଁ ତ ବୁଝିପାରୁନି ଗୋଟେ କଥା, ଆରେ ନେଳିଆ ଭିତରୁ ହଳଦିଆ ଛୁଆ ବାହାରୁଛି କେମିତି, କେମିତି କ'ଣ, ଆରେ ସିଏ ଅଷ୍ଟ୍ରେଲିଆ ବୋପା, ୱେଷ୍ଟଇଣ୍ଡିଜ ମା, ତୁ ଜାଣିପାରୁନୁ। ଆରେ ହଁ ଯେ ଟିକେ ଜଲ୍ଦି ବାହାର ରେ ବବୁଆ, ମୁଁ ଅପେକ୍ଷା ଏଇଠି କରୁଛି ହେଲା, ଏଇଠି ବସିଲି, ତୁ ଜନ୍ମ କର, ମୁଁ ଅପେକ୍ଷା କର ରହିଲି, ତୁ ଜନ୍ମ କଲେ ମୁଁ ଦେଖିବି ତୋ ଛୁଆକୁ ନେଇକି ପାଳିବି, କ୍ଷୀର ପାତ ଖୁଆଇବି, ମାମୁଁ ଘରୁ ବୁଲେଇବି, ବୁଝିଲୁ କ'ଣ ବୋଲି ଭାବୁଛୁ କିରେ। ଆରେ ବା ତୁ ଯେତେବେଳୁ ଜନ୍ମ କଲାଉ 108 ଖଣ୍ଡେ ସ୍ତ୍ରୀ ଲୋକ ଜନ୍ମ କରିସାରନ୍ତେନି, ମୋ ରଗ ଚିଡ଼ଉଛୁ ଅନିଲୁ କ'ଣ ବି। ଆରେ କ'ଣ ଭାଇ ଶୋଇ ପଇଲା, ଗୁମ ଲାଗିଲାଇ, ଆଲୋ ବୋଉ ଲୋ ପଇଲି। ଆରେ ଆରେ ତୁ ଜନ୍ମ କରୁଛୁ ଏତେ ସ୍ଲୋ ମ୍ୟୁଜିକରେ, ଆରେ ଟିକେ ଜୋରେ କର କ'ଣ ବେ। ଆରେ ବାହାରେ ବାହାରେ, ଏଇ ତିନା ଭାଇ ମୁଣ୍ଡ ହିଟ୍ କରୁଛୁ ଚୈପୁଅର ଅନିଲୁ, ଏଇ ମୋ ମୁଣ୍ଡ ହିଟ୍ କଲା, ମାରିକି ତତେ ଏଇନା ସିଲକା ପଠେଇବି, ରହ ମୋ ମୋ ମୁଣ୍ଡ ଗରମ କରୁଛୁ, ଏ ଯେଉଁଠି ଯାଇଥିଲେ ସେଠି ପଳା, ଯା ଯା ଖାଇ ପିଇକି ଆସିବୁ, ଆମ ଚ୍ୟାନେଲ୍କୁ ଲାଇକ୍ କମେଣ୍ଟ ସେୟାର କରିବ ହେଲା, ରହୁଛି ନମସ୍କାର।